ଆଜି ମୁଁ ବହୁତ ଖୁସି। ଜାଣିବାକୁ ଚାହୁଁଛନ୍ତି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ସକାଳୁ ମୁଁ ପଳେଇ ଆସିଥିଲି ବାରିକି ପୋଇ ନେବା ପାଇଁ, କାହିଁକିନା ମୋତେ ଆଜି ପୋଇ ଚିଙ୍ଗୁଡ଼ିର ଘାଣ୍ଟ ବନେଇବାର ଥିଲା। ସତରେ ସାଙ୍ଗମାନେ ଖରା ଗରମ ଏତେ ଜୋର ହେଉଛି, ତା ସହିତ ରୋଷେଇ କରିବା, ପିଲାଙ୍କ କଥା ବୁଝି ଭିଡ଼ିଓ କରିବା, ସବୁ ଜିନିଷ କରିବା। ମୋ ପାଇଁ ଯେହେତୁ ମୁଁ ନୂଆ ନୂଆ ଭିଡ଼ିଓ କରୁଛି ତ ବହୁତ କଷ୍ଟ ହୋଇଯାଉଛି। ସେଥିପାଇଁ ସାଙ୍ଗମାନେ ମୋର ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ତ ମୁଁ ଏଠି ପରିବା କଟାକଟି ସାଙ୍ଗରେ ମୋ ପୁଅକୁ ବି ଟିକେ ପାଠ ପଢ଼େଇ ଦେଉଥିଲି, କାହିଁକିନା ତା ପାଖେ ନ ବସିଲେ ସିଏ ପାଠ ପଢ଼ିବନି। ତ ଚୁଲି ମୁଣ୍ଡେ ବି ଜଲ୍ଦି ରୋଷେଇ ନ ସାରିଲେ ଖରା ଜୋରେ ହେଲେ ଚୁଲି ପାଖରେ ଆଉ ବସି ହେଉନି, ତ ଏକା ସାଙ୍ଗରେ ହିଁ ସବୁ କରିବାକୁ ପଡ଼ିବ। ତ ଆଜି ମୋ ରୋଷେଇରେ ଥିଲା ଭାତ, ସାଧା ଡାଲି। ମୁଁ ଯେହେତୁ ଆଇଁଷ ଖାଇବିନି, ମୋ ପାଇଁ ଟିକେ ଭେଣ୍ଡି, ସଜନା, ଆଳୁ, ବେସର ଖଟା ଦେଇକି କରିଥିଲି। ଆଉ ତାଙ୍କ ପାଇଁକି ପୋଇ ଚିଙ୍ଗୁଡ଼ିର ଘାଣ୍ଟ ବନେଇଥିଲି। ରୋଷେଇ ସାରି ବୋଉଙ୍କୁ ଖୋଜିବାକୁ ଗଲା ବେଳକୁ ବୋଉ ଏଠି ବାରିରେ ବସିକି ଗୋଟେ ହାଣ୍ଡି ଆଣି, ଗୋଟେ ଥାଳି ଆଣି ମୋ ପାଇଁ ଗୋଟେ ଉଠା ଚୁଲି କରିବାରେ ଲାଗିଛନ୍ତି। ଯେହେତୁ ମୁଁ ଚୁଲି ମୁଣ୍ଡେ ଟିକେ ଭିଡ଼ିଓ କରିବାକୁ ହଇରାଣ ହେଉଛି, କାହିଁକି ନା ମୁଁ ତାଙ୍କୁ କିଛି କହିନି ବି କି ଜାଣିନି ବି ଏ ବିଷୟରେ। ତ ମୋତେ ଦେଖିକି ବହୁତ ଖୁସି ଲାଗିଲା। ଆଉ ଆମ ବୋଉଙ୍କ ଉଠା ଚୁଲି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ।